ଉତ୍କଳ ଦିବସ ପରିପ୍ରେକ୍ଷୀରେ ମୁଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଅନ୍ୟାନ୍ୟ ବନ୍ଧୁବର୍ଗଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି। ଆଜି ଆମ ପାଇଁ ଏହି ଓଡ଼ିଆ ଜାତି ପାଇଁ ଏକ ଗୌରବର ଦିବସ ଅଟେ। ସମୟ ଥିଲା ଆମେ ଇଂରାଜୀ ଶାସନ ସମୟରେ ଆମେ ଆମର ପତା ହରାଇଥିଲେ। ଜଣେ ବଙ୍ଗାଳୀ ଆଡମିନିଷ୍ଟ୍ରେଟର କହିବା ସେହି ସମୟରେ କହିଥିଲେ ଯେ ଓଡ଼ିଆ ବୋଲି କିଛି ନିର୍ଦ୍ଦିଷ୍ଟ ଭାଷା ନାହିଁ, ସେ ଏବଂ ଆମର ଭାଷାଟାକୁ ସେମାନେ ଲୋପ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଇଂରାଜୀମାନେ ଓଡ଼ିଆ ଭାଷା କ'ଣ ବୁଝୁନଥିଲେ। ସେମାନେ ଯଦିଓ ବୁଝୁଥିଲେ ଏପଟେ ବେଙ୍ଗାଳୀମାନଙ୍କର ଅଧୀନରେ ରହିଥିଲେ ସେ କାଲକାଟା ପ୍ରେସିଡେନ୍ସିରେ, ଅପରପକ୍ଷରେ ମାଡ୍ରାସ ପ୍ରେସିଡେନ୍ସିରେ ଆମର ଗଞ୍ଜାମ ଏବଂ କୋରାପୁଟ ଅଞ୍ଚଳ ବି ରହିଥିଲା ମୋଟ ଉପରେ, ଏବଂ ମଧ୍ୟପ୍ରଦେଶର କିଛି ଅଂଶର ବି ରହିଥିଲା ଓଡ଼ିଶାର। ତେଣୁ ମୋଟ ଉପରେ ଓଡ଼ିଶାଟି ସମୁଦାୟ ତିନୋଟି ପ୍ରେସିଡେନ୍ସି ଅଣ୍ଡରକୁ ଚାଲିଯାଇଥିଲା। ଓଡ଼ିଆ ତା'ର ଅସ୍ତିତ୍ୱ ଲୋପ ପାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଥମେ ଆରମ୍ଭ କରିଥିଲେ ଲିଖନ ଫକୀରମୋହନ ସେନାପତି ମଧ୍ୟ, ପରବର୍ତ୍ତୀ ସମୟରେ ମଧୁସୂଦନ ଦାସ, ତତ୍ସଙ୍ଗେ ସଙ୍ଗେ ମଧୁସୂଦନ ରାୟ ଏବଂ ଗୋପବନ୍ଧୁ ଦାସଙ୍କର ସମସ୍ତ ପ୍ରକାର ଚେଷ୍ଟା ଦ୍ୱାରା ଏ ମାନେ ଓଡ଼ିଶା ଭାଷାଭିତ୍ତିକ ପ୍ରଥମ ରାଜ୍ୟ ରୂପେ ପ୍ରଥମେ ସେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ରୂପେ ଗଠନ ହୋଇଥିଲା। ଆଉ ଏହି ମହାପୁରୁଷମାନଙ୍କର ମାନେ ଯଥାସମ୍ଭବ ଚେଷ୍ଟା କରି ଯେଉଁ ଆମକୁ ଆଜି ନିଜର ସ୍ୱତନ୍ତ୍ର ବଜାୟ ରଖିଛନ୍ତି, ସେହି ମହାପୁରୁଷମାନଙ୍କୁ ମନେ ରଖିବା ପାଇଁ ଓଡ଼ିଆ ଜାତି ନିଜର ଗୌରବକୁ ନିଜେ ମନେ ରଖିବା ପାଇଁ ଆମେ ସେବେଠାରୁ ମାନେ 1936 ମସିହା ଏପ୍ରିଲ 1 ତାରିଖ ଠାରୁ ଆମେ ଉତ୍କଳ ଦିବସ ରୂପେ ପ୍ରତିବର୍ଷ ପାଳନ କରି ଆସୁଅଛୁ। ମୋତେ ଇଏ ହେଉଛି ଆମର 84ତମ ଉତ୍କଳ ପ୍ରଦେଶ ଗଠନ 85ତମ। ଆଉ ଏହି ଦିବସରେ ଆମେ ଏହି ମହାପୁରୁଷମାନଙ୍କୁ ମନେ ରଖିବା ସଙ୍ଗେ ସଙ୍ଗେ ଆମର ଓଡ଼ିଆ ଜାତିର ନିଜର ଭାଷା ଏବଂ ନିଜର ଐତିହ୍ୟ ଆଉ ଆମର ଯେଉଁ ଉତ୍କର୍ଷଟା ରହିଛି ଯାହାର ଫଳରେ ନାମିକରଣ ହୋଇଛି ଉତ୍କଳ, ତାକୁ ମନେ ରଖିବା ପାଇଁ ବଜାୟ ରଖିବା ପାଇଁ ଆମେ ପାଳନ କରୁଛେ। ଆଉ ଏହି ଜିନିଷକୁ ଆମେ ଯଥାସମ୍ଭବ ବଜାୟ ରଖିବା ନିହାତି ଆବଶ୍ୟକ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମଧୁସୂଦନ ଦାସଙ୍କର ଜାତି ନନ୍ଦିଘୋଷ ଚଳିବେ କି ଭାଇ ସ୍ୱାର୍ଥକୁ ସାରଥି କଲେ ଟାଣେକିରେ ଘୋଡ଼ା ଦାନା ରଥ ଘୋଡ଼ା ଘୋଡ଼ା ମୁଇଁ ସମସ୍ତଙ୍କୁ ନମସ୍କାର। ଆଜି ମୋର ହାତ ଲେଖାରୁ କିଛି ଗୋଟେ ମୁଁ ଆଜି ଦିବସ ପାଇଁ ଉତ୍କଳ ଦିବସ ପାଇଁ ମୁଁ କିଛି କହୁଛି। ମୋ ଲେଖାଟି ହେଲା ହେ ଉତ୍କଳ ମୋର ରୂପମୟୀ ଲାବଣ୍ୟମୟୀ ବିଭାମୟୀ ଶୋଭାମୟୀ ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର କେଡ଼େ ମିଠା ତା ଭାଷା। ରୂପମୟୀ ଲାବଣ୍ୟମୟୀ ବିଭାମୟୀ ଶୋଭାମୟୀ ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର କେଡ଼େ ମିଠା ତା ଭାଷା। ଅବିଶ୍ରାମେ ବୁଲି ଦେଖିଲି ବହୁଦୂର ପାତାଳ ନର୍କ ଆଉ ସ୍ୱର୍ଗପୁର, ହେ ଉତ୍କଳ ମୋର ହେ ଉତ୍କଳ ମୋର। ଅପରୂପ ସୌନ୍ଦର୍ଯ୍ୟ ସେ ଅପରୂପ ବନାନୀରେ ଭରପୁର, ଚତୁଃପାର୍ଶ୍ୱ ଥିଲା ସବୁ ଯିବା ଆଗଭର, ମାତ୍ର ଆଜି ଖାଲି ସର୍ବତ୍ର ଭଙ୍ଗୁର ଆଉ ଭଙ୍ଗୁର, ହେ ଉତ୍କଳ ମୋର ହେ ଉତ୍କଳ ମୋର। ଉତ୍କଟ ପ୍ରଦୂଷଣ ଆଉ ତା ସହ ଜଳ ବାୟୁ ଓ ଶବ୍ଦର ସ୍ୱର, ନାଭିକୀୟ ଶକ୍ତି ଓ ମୂର୍ତ୍ତିକାର ଉପଯୁକ୍ତ ଆସର, ଓଡ଼ିଶାର ପୁରପଲ୍ଲୀ ଅଛି ଯଦି ମାତ୍ରାଧିକ ଘର, ଏହା ନଥିଲା କେବେ ମଧୁବାବୁଙ୍କ ସ୍ୱପ୍ନର ସହର, ହେ ଉତ୍କଳ ମୋର ହେ ଉତ୍କଳ ମୋର। ନଦ ନଦୀ ବନ ପାହାଡ଼ ସବୁଠି ବୁଲିଲି ଘୁରି ଘୁରି, ସର୍ବତ୍ର ସର୍ବ ଲଭିଲି ମାତ୍ର ମିଳିଲାନି ମାତୃଭୂମିର ମାଧୁରୀ। ମାତୃଭାଷା ମାତୃଭୂମିରେ ମମତା ଜାହୃଦେ ଜନବି ନାହିଁ, ତାକୁ ଯଦି ଉତ୍କଳୀୟ କହିବା ଅଣ ଓଡ଼ିଆ ରହିବେ ନାହିଁ। ଆଜିର ଓଡ଼ିଶା କାଲିର ଉତ୍କଳ ରାଇଜ ଯିଏ, ଯାହା ହେଉ ପଛେ ସ୍ୱାଭିମାନ ସହ ବଞ୍ଚିଛି ସିଏ। ଥିଲେ ଜଣେ ରାଜା କୃଷ୍ଣଚନ୍ଦ୍ର ଗଜପତି ସାର, ବଖାଣିଲେ ନ ସରିବ ତାଙ୍କର କୀର୍ତ୍ତି ଅପାର, ହେ ଉତ୍କଳ ମୋର ହେ ଉତ୍କଳ ମୋର। ଗୋଲ୍ ଟେବୁଲ୍ ବୈଠକରେ ଯିଏ ଥିଲେ ଓଡ଼ିଶାର ଜାତି ତଥା ରାଜ୍ୟ ପାଇଁ ରଖିଥିଲେ କଲେ ଯଶ ଅପାର,
आजिकल परर पीढ़ी तक पदस्ुंभी जाऊँगी गड़ी धाड़ी धाड़ी मंत्री जंत्री सांग को मंत्री को भिड़े जय गो उत्कल जननी चरणे तोहर कोटि नमस्कार बार मस मेला महोत्सव व्रत आराधना अत्यंत चीर सुंदर हे उत्कल मोर हे उत्कल धन्यवाद। तो आज आलोचना शेष।